श्राद्ध ମୁଁ ସବୁ ପସନ୍ଦ କରେନି। ବାହାରକୁ ନୁହେଁ ଭିତରକୁ। ମୁଁ ଦେଖୁଛି ବାହାଘର ପରେ ତମ ଦିମାଗଟା ବଢିଗଲାଣି। ମନେ ଥାଏ ଯେପରି ଆଇ ମାଇ ସେଲ୍ଫ ଡଲି DALI D for dangerous, A for arrogant, L for lovely, I for intelligent. चलो श्राद्ध पिंड पकेइब। शुण मु जदि टिके निष्ठुर होइजिबी आलिया तुमको डिवोर्स करिब। गलारे धक्का देई घर बाहर करदब। ଏଇଆ କରନ୍ତୁ ମୁଁ ଖୁସି ହେବି କିନ୍ତୁ ତମ କଥାରେ ମୁଁ ସାଧ ତର୍ପଣ କରିପାରିବିନି। କାହିଁ କରିପାରିବନି? ତମେ ତ କହିଥିଲ ଆଜିର ତିଥିରେ ତମ ମା ଭାଇ ଗାଡି ଆକ୍ସିଡେଣ୍ଟରେ ମରିଯାଇଛନ୍ତି। ତମେ ଶ୍ରାଦ୍ଧ ଦବନି କଣ ପାଇଁ? ମୁଁ ଏସବୁ କେବେ କରିନି। ସେତେବେଳେ ତମେ ବାହା ହେଇନଥିଲ, ଆଜି ତମେ ବାହା ହେଇ ସାରିଛ। ଏବେ ଶ୍ରାଦ୍ଧ ପିଣ୍ଡ ପକେଇବାରେ ଅସୁବିଧା କୋଉଠି? ଦିଦି ଆପଣ ଏତେ ଆଧୁନିକ ଶିକ୍ଷିତ ହେଲେ ଏ ଅନ୍ଧବିଶ୍ୱାସକୁ ଏସବୁ ଅନ୍ଧବିଶ୍ୱାସ ନୁହଁ, ଏସବୁ ଶାସ୍ତ୍ରର କଥା। ମୁଁ ଶାସ୍ତ୍ରକୁ ସମ୍ମାନ ଦିଏ। ନିଜ ଲୋକଙ୍କ ପାଇଁ ଶ୍ରାଦ୍ଧ ବାଢିବାକୁ ମୁଁ ଉଚିତ ମନେ କରେ। ମୁଁ କିନ୍ତୁ ପାରିବିନି କାରଣ ସେମାନେ ମୋ ପାଇଁ କିଛି କରିନାହାନ୍ତି। ମା ତମକୁ ଗର୍ଭରେ ଜନ୍ମ ଦେଇ